କେମିତି ଡେଲିଭରି ପରେ ପିଏନ୍ସି ଗୁଡ଼ାକ ଆମେ ପକେଇବା, ତ ମୁଁ ଫାଷ୍ଟ ପୁଣି ଲଗ୍ଇନ୍ ଆପଣଙ୍କୁ ଶିଖାଉଛି। RCH ପୋର୍ଟାଲ ଟାଇପ୍ କରିବେ ଗୁଗୁଲ୍ ବା କ୍ରୋମ୍ରେ, ଦେନ୍ ଏଇଠି କ୍ଲିକ୍ କରିବେ ଯେମିତି ଆଗରୁ କହିଥିଲି। କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏଇଠି ଦେଖିବେ ଏଇ କଲମକୁ ଆସିବେ। ଆସିବା ପରେ ଡାଟା ଏଣ୍ଟ୍ରି ମାରିବେ। ତାପରେ ଏଇଠି ଗୋଆଟାକୁ ଉପରେ ଯେଉଁ ଗୋଆଟାକୁ ଓଡ଼ିଶା କରିବେ, ଦେନ୍ ଏଇଠି ID ପାସୱାର୍ଡ଼ ଦେବେ ଯେ ଯାହାର ଯାହା। ତାପରେ କ୍ୟାପଚା ଏଣ୍ଟର କରିବେ, ତାପରେ OTP ଏମିତି ଯିବ, OTP ଆପଣ ପୁଟ୍ ଅପ୍ କରିବେ। ଦେଖନ୍ତୁ ଏଇଭଳି ପେଜ୍ ତାପରେ ପଳେଇ ଆସିବ। OTP ଆପଣ ଦେଲା ପରେ ଦେନ୍ ଏଇଠିକି ଯିବେ। ଏଇଠିକି ଗଲାପରେ ଆପଣ ଯେଝାର ଲୋକେସନ୍ ସେଟ୍ କରିବେ, ତ ମୁଁ ଏବେ ତରାଙ୍ଗର କରିବାକୁ ଯାଉଛି, ତ ସେଟ୍ ଲୋକେସନ୍ ମାରିବି, ତରାଙ୍ଗ ମାରିବି। ତରାଙ୍ଗ ସବ୍ସେଣ୍ଟର ଗୋଟେ ଡେମୋ ଦେଖାଇବି। ଦିଦିଙ୍କର ଗୋଟେ ଥିଲା ଚମ୍ପେଇପାଳ ଗାଁର, ଦେନ୍ ସେଠି ଚମ୍ପେଇପାଳ ଗାଁ ବାଛିବି, ସେଟ୍ କରିବି। ସେଟ୍ କଲା ପରେ ଦିଦିଙ୍କ ପାଖରୁ ସେ ଆଇଡ଼ିଟା ଆଣିବି, ଆଇଡ଼ିଟା ଆଣିକି ତାକୁ ଦେଖିବେ ଇଲିଜିବୁଲ କପୁଲ ଏଇଠି ଅଛି। ଇଲିଜିବୁଲ କପୁଲରେ ସେ ନମ୍ବରଟାକୁ କେଉଁଠି ପକେଇବେ ମୁଁ ଦେଖାଇ ଦେଉଛି। ଇଲିଜିବୁଲ କପୁଲ କ୍ଲିକ୍ କରିବେ, ଏଇ ଉପର ଘରେ କ୍ଲିକ୍ କରିବେ, ତାପରେ କରିକି ସେ ନମ୍ବରଟାକୁ ପେଷ୍ଟ କରିବେ ବା ଟାଇପ୍ କରିବେ। କଲାପରେ ସର୍ଚ୍ଚ ମାରିବେ, ସର୍ଚ୍ଚ ମାରିବା ପରେ ଦେଖନ୍ତୁ ତାଙ୍କର ପିଲା ହୋଇଯାଇଛି, ଇନଫାଣ୍ଟ ଡିଟେଲ୍ସ, ପିଲା ହୋଇଛି କେବେ, ସବୁ ଡିଟେଲ୍ସ ଲେଖା ଅଛି ଏଥିରେ ତାଙ୍କର। ଦେଖନ୍ତୁ ପିଲାର ID ବି ବାହାରି ଯାଇଛି। ତ ମାଆଙ୍କୁ କ'ଣ କରିବା, ମାଆଙ୍କର PNC ପକେଇବା। ଆମେ PNC ପକେଇବା କେମିତି ଦେଖେଇବି ଆପଣଙ୍କୁ, ଦେଖନ୍ତୁ କ'ଣ କରିବେ, ଡେଲିଭରି ଆଉଟକମ୍ ପାର୍ଟକୁ ଆସିବେ, ତାପରେ ଦେଖିବେ ସେ କେଉଁ ମେଥଡ଼ରେ ହେଉଛନ୍ତି। ସେଇଠି ଦେଖନ୍ତୁ ହେଇ ଲେଖା ହେଇଛି ସିଜେରିଆନ୍ ବା C-section ସେ ଡେଲିଭରିଟା ହେଇଛି। ତ ଆମର ରୁଲ୍ ଅନୁଯାୟୀ ଆମେ PNC ଦେବା ଜଣଙ୍କୁ କେତେବେଳେ, ଯଦି ହୋମ୍ ଡେଲିଭରି ହେଇଥିବ ତାକୁ ଫାଷ୍ଟ ଡେରୁ ଦେବା। ତ ହୋମ୍ ଡେଲିଭରି ହେଇଥିଲେ ଫାଷ୍ଟ ଡେରୁ ଆମେ ତାକୁ PNC ଦେବା, ଦେନ୍ ଯଦି ଇନଷ୍ଟିଟ୍ୟୁସନାଲ୍ ଡେଲିଭରି ହେଇଥିବ ତାକୁ 3 ଦିନ ବା 7 ଦିନରୁ ଦେବା। 3 ଦିନ ଆମେ ନର୍ମାଲ୍ ଡେଲିଭରିକୁ ଦେବା, ଆଉ C-section ହେଇଥିଲେ ତାଙ୍କୁ 7 ଦିନଠୁ ଷ୍ଟାର୍ଟ କରିବା। ତ ଆମେ କ'ଣ କରିବା, ପୁଣି ଯିବା PNC, ଇନଫାଣ୍ଟ PNCକୁ ଯିବା, ସରି ମଦର PNCକୁ ଯିବା, ମଦର PNC ଡିଟେଲ୍ସକୁ ଯିବା। ତ ଦେଖନ୍ତୁ PNC ପାର୍ଟକୁ ଗଲା ପରେ ଏଇଠି ମାଗୁଛି PNC ପିରିୟଡ଼। ତ ଏଇଠି ଆମର ଦେଖନ୍ତୁ ଫାର୍ଷ୍ଟ ଡେ ଆସିଗଲା, ଥାର୍ଡ଼ ଡେ ଏମିତି 7 ଡେରୁ ଆସିଲା। ଆମେ କହିଲି ଆମେ ହୋମ୍ ଡେଲିଭରି ହେଇଥିଲେ ଫାର୍ଷ୍ଟ ଡେ ଦେଇଥାନ୍ତେ, ନର୍ମାଲ୍ ଡେଲିଭରି ହେଇଥିଲେ ଇନଷ୍ଟିଚ୍ୟୁସନ୍ରେ ଥାର୍ଡ଼ ଡେରୁ PNC ଦେଇଥାନ୍ତେ। ତ ଯେହେତୁ ଏଇଟା ସିଜେରିଆନ୍ ହେଇଛି ବା C-section ହେଇଛି, ତ ଆମେ ତାକୁ 7 ଡେରୁ PNC ଦେବା। ତ ଏଇଠି ମୁଁ 7th ଡେ ବାଛିଲି, ବାଛିବା ପରେ ଦେଖନ୍ତୁ, ତ ଆମେ ତାଙ୍କୁ ଦେଖନ୍ତୁ ଚୁଜ୍ କଲାପରେ ପୁଣି PNC ଡେଟ୍ ପାଖକୁ ପଳେଇ ଆସିବା। ଏଇଠି ଦେଖନ୍ତୁ ଡେଟ୍ ଅଟୋମେଟିକ୍ ପଳେଇ ଆସୁଛି, ତ ଆମେ ତାଙ୍କୁ 9 ବାଛିବା, 9/8/23 ବାଛିବା ପରେ ତାଙ୍କୁ ଏଠି IFA ଦେବା ପାଇଁ କୁହାହେଉଛି। IFA ବି ଆମେ PNC ପିରିୟଡ଼ରେ ଦେବା ଦରକାର 180, ତ ଏଇଟା ଫାଷ୍ଟ ପେଜ୍ରେ ତାକୁ ପଠେଇଦେଲେ ପକେଇଦେଲେ 160, ଦେନ୍ ସେଭ୍ ମାରିବେ, ପୁଣି ଏଇ ରେକର୍ଡ଼ ସେଭ୍ ସକ୍ସେସଫୁଲ୍ ହେଇଗଲା। ପୁଣି ସେମ୍ ପ୍ରୋସେସ୍କୁ ଆପଣ ଆଉ, ତ ପୁଣି ଦେଖନ୍ତୁ 7 ଡେ ଆମର ଗଲା, ତାପରେ 14 ଦିନରେ ଆମେ ତାକୁ ପୁଣି PNC ଦେବା। ଏମିତି ଆମର 14, 21, 28, 42 ଦିନ ଯାଏଁ ତାକୁ ଦେବା। ଟୋଟାଲ୍ ଆପଣଙ୍କର ସେଇ ଅନୁଯାୟୀ ହୋମ୍ ଡେଲିଭରି ହେଇଥିଲେ 7 ଦେଖାଇବେ, ନର୍ମାଲ୍ ଡେଲିଭରି ହେଇଥିଲେ 1, 2, 3, 4, 5, 6 ଦେଖାଇବେ, ସିଜେରିଆନ୍ ହେଇଥିଲେ 1, 2, 3, 4, 5 ଦେଖାଇବେ। ତ ମୁଁ 7th ଡେଟା ପକେଇଦେଲି, ତାପରେ 14th ଡେଟା ପକେଇଲି, ସେମ୍ ପ୍ରୋସେସ୍ରେ ପୁଣି ପଳେଇ ଆସିବେ PNC ଡେଟ୍କୁ। ଡେଟ୍ରେ ବି ଅଟୋମେଟିକ୍ ପଳେଇ ଆସିବ, ତାଙ୍କର 16 ବାଛିବେ, ପୁଣି ତାଙ୍କୁ IFA ସେଇଠି ଦେବେ, ଏମିତି କରିକି 180 ଦେବେ ତାଙ୍କୁ, ସେ ମଦର PNC ମାରିବେ, ଏମିତି କରିକି ଆମକୁ 42 ଦିନ ଯାଏଁ ଆସିବାକୁ ପଡ଼ିବ। ତ 2 ଡେଟ୍ ଗଲା, ଏବେ 7 ଗଲା, 14 ଗଲା, 21 ପୁଣି ବାଛିବି, ପୁଣି ସେଇଭଳି ଡେଟ୍ ଅଟୋମେଟିକ୍ ପଳେଇ ଆସିବ, ଡେଟ୍ ବାଛିବି, ପୁଣି ତାଙ୍କୁ 120 ଦେଖନ୍ତୁ ଲେଖା ଆସିଗଲାଣି ଏଠି, 120 ସେ ଟାବଲେଟ୍ ଖାଇସାରିଲେଣି। ତ ଆଉ ରେଷ୍ଟ ରହିଲା 60, ପୁଣି ତାଙ୍କୁ ଏଠି 60 ଦେବି, ପୁଣି ମଦର ସେଭ୍ ମାରିବି। ଏଇଭଳି ଭାବେ ଦେଖନ୍ତୁ ମୋତେ କରିବାର ଅଛି,
सात गला चौदह गला एकुश गला अठाईस डे आसला अठाईस डे रे पुणी अठाईस डे रे ऑटोमेटिक डेटा को बाछबी बाछला पर आ एफ दबा आवश्यक ना शहे अशी हो गला देन सेव मारे पुणी तर लास्ट पार्ट पीएनसी 42 डेज डेट ऑटोमेटिक तो पड़े आस देखो डेट बाछले सेव मारे ओके मारे देखे तल पार्ट को ये देखते पड़े आसला स्टाटस सात दिन गोटे विजिट दे चौदह दिन ने एक दिन ने अठाईस दिन ने बयालीस दिन ने देखले एपट पार्ट को देखिए आशा डिटेल्स एन एम डिटेल्स अच्छी यही भाव आमको पीएनसी पकेबा को पड़ो एएनसी पर डेलीवरी पर पीएनसी आमको एमती पकेबा को पड़ो।